ସମ୍ବଲପୁର ପୂର୍ତ୍ତ ବିଭାଗ ଡାକବଙ୍ଗଳାରେ କାମ୍ୟାବ ଟିଭି ତରଫରୁ ଏକ ଦିବସୀୟ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାମ୍ୟାବ ଟିଭିର ଚେୟାରମ୍ୟାନ ମନୋଜ ଦାସ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ସଂସ୍କାରମୂଳକ ସମ୍ବାଦ ପରିବେଷଣ କରି ଦେଶ ଓ ଦେଶର ସମୃଦ୍ଧିରେ ଆଗଭର ହେବାକୁ ଆହ୍ୱାନ ଦେଇଥିଲେ। କାମ୍ୟାବ ଟିଭିର ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏତେ ବାଟ ଆସିଛି ଏବଂ ବହୁ ଆଗକୁ ଯିବା ପାଇଁ ଆପଣଙ୍କ ସାହାଯ୍ୟ ସହଯୋଗ କାମନା କରୁଛି ବୋଲି ଶ୍ରୀ ଦାସ ମତବ୍ୟକ୍ତ କରିଥିଲେ। ନ୍ୟୁଜ୍ ହେଡ୍ ଗୋଲକ ବିହାରୀ ଦୀକ୍ଷିତ ସମ୍ବାଦ ପାଇଁ ଭିଜୁଆଲ କିପରି ହେବା ଦରକାର ସେ ସମ୍ପର୍କରେ ବିଭିନ୍ନ କୌଶଳ ସମ୍ବନ୍ଧରେ ଜଣାଇଥିଲେ। ଇନପୁଟ୍ ହେଡ୍ ସରୋଜିନୀ ଜେନା ସ୍କ୍ରିପ୍ଟ କିଭଳି ହେବା ବିଧେୟ ସୂଚାଇଥିବା ବେଳେ ଚିଫ୍ ଭିଜୁଆଲ ଏଡିଟର ଆଶିଷ ମଙ୍ଗରାଜ ଭିଜୁଆଲ କ୍ୱାଲିଟି ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପଶ୍ଚିମ ଓଡ଼ିଶାର ବ୍ୟୁରୋ ଚିଫ୍ ପ୍ରତାପ କର ସଭାପତିତ୍ୱ କରିଥିବା ବେଳେ ପଶ୍ଚିମାଞ୍ଚଳର ନ୍ୟୁଜ୍ କେତେ ସୁନ୍ଦର ଭାବେ ପରିବେଷଣ କରିହେବ ସେ ବାବଦରେ ପ୍ରତିନିଧିଙ୍କୁ ପରାମର୍ଶ ଦେଇଥିବା ବେଳେ କୈବେଲ୍ୟ ମିଶ୍ର ଚିତ୍ତରଞ୍ଜନ ସାହୁ ଏବଂ କାମ୍ୟାବ ଟିଭିର ସମସ୍ତ ପଶ୍ଚିମ ଓଡ଼ିଶାର ପ୍ରତିନିଧିମାନେ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଆନ୍ତର୍ଜାତିକ ବରିଷ୍ଠ ନାଗରିକ ଦିବସ ଆଡ଼ମ୍ବର ସହ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଅନୁପମ ଶାହା ଯୋଗ ଦେଇ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ବରିଷ୍ଠ ନାଗରିକଙ୍କୁ ସ୍ୱାଗତ କରିବା ସହ ସମାଜ ତଥା ଦେଶ ପାଇଁ ବରିଷ୍ଠ ନାଗରିକ ପ୍ରମୁଖ ଯୋଗଦାନ ବିଷୟରେ ଉଲ୍ଲେଖ କରିଛନ୍ତି। ସରକାରଙ୍କ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ପ୍ରୋତ୍ସାହନ ନିମନ୍ତେ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି। ଭତ୍ତା, ପେନ୍ସନ୍, ସ୍ୱାସ୍ଥ୍ୟସେବା, ଗମନାଗମନ ପରି ବିଭିନ୍ନ କ୍ଷେତ୍ରରେ ସହାୟତା ଯୋଗାଇ ଆସୁଛନ୍ତି ବୋଲି ବରିଷ୍ଠ ନାଗରିକଙ୍କ ସମାବେଶର ଉଦ୍ବୋଧନ ଦେଇଥିଲେ। ତଥାପି କାର୍ଯ୍ୟବ୍ୟସ୍ତତା ଭିତରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଏବଂ ରକ୍ଷଣାବେକ୍ଷଣ ଅଭାବ ପରିଲକ୍ଷିତ ହେଉଛି। ଏହାକୁ ଲକ୍ଷ୍ୟ କରି ସରକାର ଆଇନ ପ୍ରଣୟନ କରିଛନ୍ତି। ତେବେ ସମାଜରେ ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେବା ଏବଂ ସେମାନଙ୍କୁ ସୁରକ୍ଷା ଓ ଦାୟିତ୍ୱ ନେବାକୁ ଯୁବପିଢ଼ିକୁ ଆହ୍ୱାନ ଦେଇଛନ୍ତି ଜିଲ୍ଲାପାଳ ଅନୁପମ ଶାହା। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ସୋଧାଦେବ ସିଂ, ପ୍ରକଳ୍ପ ନିର୍ଦ୍ଦେଶକ ଚଞ୍ଚଳ ରଣା, ମୁଖ୍ୟବକ୍ତା ଡକ୍ଟର ଜିତେନ୍ଦ୍ରନାଥ ପଟ୍ଟନାୟକ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ ରାଉତ ପ୍ରମୁଖ ଯୋଗ ଦେଇ ଉପସ୍ଥିତ ବରିଷ୍ଠ ନାଗରିକଙ୍କୁ ଉତ୍ସାହ ପ୍ରଦାନ କରିଥିଲେ। ଏହି ଅବସରରେ ଜିଲ୍ଲାର କିଛି ବରିଷ୍ଠ ନାଗରିକଙ୍କୁ ଜିଲ୍ଲାପାଳ ତଥା ପ୍ରଶାସନ ପକ୍ଷରୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ପୌର ପରିଷଦ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସମ୍ମାନ ଓ ସ୍ୱାଭିମାନ ରକ୍ଷା କରିବା ପାଇଁ ଆୟୋଜିତ ଏହି ସୁନ୍ଦର କାର୍ଯ୍ୟକ୍ରମ କରାଯାଇଥିବାରୁ ସାଧାରଣରେ ସ୍ୱାଗତ କରାଯାଇଛି। ଗଜପତିରୁ କ୍ରୀତଦାସ ବର୍ଦ୍ଧନଙ୍କ ରିପୋର୍ଟ, କାମ୍ୟାବ ଟିଭି। ବୀରମିତ୍ରପୁର ପୌରାଞ୍ଚଳରେ ଥିବା 143 ନମ୍ବର ଜାତୀୟ ରାଜପଥ ରାସ୍ତାଟି ଅତ୍ୟଧିକ କଦର୍ଯ୍ୟ ଏବଂ ମରଣଜନ୍ତା ଅବସ୍ଥାରେ ଥିବାବେଳେ ଯାତାୟତ କରୁଥିବା ଏକ ଟ୍ରଲର ରାସ୍ତାରେ ଥିବା ଗାଢ଼ରେ ଫସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛି। ଗାଡ଼ି ଚାଳକର ମତ ଅନୁସାରେ ସେ ଛତିଶଗଡ଼ରୁ ଭିଲାଇ ଓ ଦୁର୍ଗାପୁର ଅଭିମୁଖେ ଯାଉଥିଲେ ଏବଂ ବୀରମିତ୍ରପୁରରେ ଥିବା ତଳ ବସ୍ଷ୍ଟାଣ୍ଡ ନିକଟରେ ଅତ୍ୟଧିକ ଖାଲଢିପ ହୋଇ ରହିଥିବାରୁ ରାସ୍ତାରେ ତାଙ୍କ ଟ୍ରଲରଟି ଫସିଯାଇଥିଲା। ତାଙ୍କ କହିବା ଅନୁସାରେ ସରକାର କେବଳ ଫାଇନ୍ ଆଦାୟ କରୁଛନ୍ତି କିନ୍ତୁ ରାସ୍ତା ମରାମତି ବିଷୟରେ କିଛି ବି ପଦକ୍ଷେପ ନେଉନାହାନ୍ତି। ତେଣୁ ଗାଡ଼ି ଚାଳକ ଏବଂ ଜନସାଧାରଣଙ୍କୁ ଏହି ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ବାରମ୍ବାର ପୌରାଞ୍ଚଳବାସୀ ବିଭିନ୍ନ ଦଳୀୟ କର୍ମକର୍ତ୍ତାଙ୍କ ପକ୍ଷରୁ ଲିଖିତ ଓ ମୌଖିକ ଭାବେ NH ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ରାସ୍ତା ମରାମତି ହେଉନଥିବାରୁ ଯିବା ଆସିବା ସମୟରେ ମୃତ୍ୟୁକୁ ଭୟ କରି ବହୁ ସନ୍ତର୍ପଣରେ ଲୋକେ ଯିବା ଆସିବା କରୁଛନ୍ତି। ଏଥିପ୍ରତି ସୁନ୍ଦରଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେଲେ ବୀରମିତ୍ରପୁର ପୌରାଞ୍ଚଳବାସୀ ଉପକୃତ ହେବେ। ବୀରମିତ୍ରପୁରରୁ ରାକେଶ ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି। समस्या ये है कि बिहार से लेकर बॉर्डर तक का रोड ही नहीं है और जितनी गाड़ियां आ रही हैं जा रही हैं फंस जा रही हैं और प्लस यहाँ स्कूल के कॉलेज के बच्चे आ रहे हैं वो लोग बहुत दिक्कत में गिर जा रहे हैं, स्कूटी से गिर जा रहे हैं। कोई प्रशासन देखने वाला ही नहीं है। इसमें दो दिन पहले बंद किया गया था रोड 2 घंटे के लिए, कोई सुनाई नहीं है। मैं गाड़ी लेके जा रहा हूँ और यहाँ बीरमित्रापुर में इतनी रोड गंदी है कि हम लोग ड्राइवर भाइयों को इतना मुसीबत इतना झेलना पड़ता है कि हम ही लोग समझते हैं। अभी सुबह 2 घंटे से हम लोग परेशान हैं ड्राइवर खलासी। हमारी गाड़ी का चेचिस पकड़ लिया है इसलिए रोड के खड्ढे में। कम से कम नहीं पूछते यहाँ पे तो मरम्मत करवाना चाहिए राज्य सरकार को। हर चीज़ में ये टैक्स वो टैक्स सब चीज़ टैक्स मांग रही है।